ଓଂ ନମ ଶିବାୟ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାର୍ଥ ଶେଖର ନାୟକ, ମୋ ଚ୍ୟାନେଲ ଆଷ୍ଟ୍ରୋ କେୟାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ବୃହସ୍ପତିଙ୍କ ଚଳନ ବିଷୟରେ ଜାଣିବା। ବୃହସ୍ପତି କେଉଁ ରାଶିରୁ କେଉଁ ରାଶିକୁ ଚଳନ କଲେ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା ଏବଂ କେଉଁ ରାଶିରୁ ଯେଉଁ ରାଶିକି ଚଳନ ବୃହସ୍ପତି କଲେ ତାହା ଦ୍ୱାରା ଅନ୍ୟ ରାଶିମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି, ଆମେ ସେ ବିଷୟରେ ମଧ୍ୟ ଜାଣିବା। ତା ପୂର୍ବରୁ ଆମେ ଜାଣିନେବା, ବୃହସ୍ପତି ହେଉଛନ୍ତି ଦେବଗୁରୁ ବା ଦେବତାମାନଙ୍କର ଗୁରୁ। ଯେତେ ପ୍ରକାରର ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ, ତାହା ବୃହସ୍ପତିଙ୍କ ଶୁଦ୍ଧି ଅର୍ଥାତ୍ ଗୁରୁ ଶୁଦ୍ଧିରେ କଲେ ଯଥେଷ୍ଟ ମଙ୍ଗଳଦାୟକ ହୁଏ। ଗ୍ରହମାନଙ୍କର ଚଳନ ଯୋଗୁଁ ଯେଉଁ ସବୁ ପରିବର୍ତ୍ତନ ହୁଏ, ତାହାକୁ ଆମେ ଭାଗ୍ୟଫଳ ବା ରାଶିଫଳ କହିଥାଉ। ପରିପ୍ରେକ୍ଷୀକୁ ନେଇ ବୃହସ୍ପତିଙ୍କ ଚଳନ ବିଷୟରେ ଆମେ ଆଲୋଚନା କରିବା। ବୃହସ୍ପତି 22 ଏପ୍ରିଲ 2023 ମସିହା ଶନିବାର ପ୍ରାତଃ ପ୍ରାୟ 6ଟା 13 ମିନିଟ୍ ସମୟରେ ମୀନ ରାଶିରୁ ଅଶ୍ୱିନୀ ମେଷ ରାଶିକୁ ଚଳନ କରିବେ ଏବଂ ଆମ ଓଡ଼ିଆ ପାଞ୍ଜିର ଶେଷ ପର୍ଯ୍ୟନ୍ତ ଅର୍ଥାତ୍ ଏପ୍ରିଲ 2024 ପଣା ସଂକ୍ରାନ୍ତି ଯାଏଁ ଏହି ଅଶ୍ୱିନୀ ମେଷ ରାଶିରେ ଅବସ୍ଥାନ କରିବେ। ତାରିଖ 28 ମାର୍ଚ୍ଚ 2023 ମସିହା ମଙ୍ଗଳବାର ପ୍ରାତଃ 6ଟା 57 ମିନିଟ୍ ଠାରୁ 28/4/2023 ମସିହା ବୁଧବାର ରାତ୍ର 8ଟା 27 ପର୍ଯ୍ୟନ୍ତ ବୃହସ୍ପତି ଅସ୍ତ ରହିବେ। ସେ 30 ଦିନ ପର୍ଯ୍ୟନ୍ତ ରବିଙ୍କ ସହ 10 ଡିଗ୍ରୀ ଆଙ୍ଗୁଲାର ସେପାରେସନରେ ଅସ୍ତ ହେବେ। ବୃହସ୍ପତିଙ୍କ ଏପରି ଚଳନକୁ ନେଇ ଆମେ ବୃହସ୍ପତିଙ୍କ ଗୋଚର ଫଳ ନିର୍ଣ୍ଣୟ କରିଥାନ୍ତି ଏବଂ ବୃହସ୍ପତି ଏକ ରାଶିରେ 13 ମାସ ପାଇଁ ଅବସ୍ଥାନ କରନ୍ତି ଏବଂ 2 ମାସରେ ଫଳ ପ୍ରଦାନ ମଧ୍ୟ କରନ୍ତି। ଆମେ ଆଜି ମେଷ, ବୃଷ, ମିଥୁନ ଏବଂ କର୍କଟ ରାଶିକୁ ବୃହସ୍ପତି ଚଳନଙ୍କ ଦ୍ୱାରା ଯେଉଁ ସବୁ ପ୍ରଭାବ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ମେଷ ରାଶି ବିଷୟରେ ଯଦି ଆଲୋଚନା କରନ୍ତି, ତାହେଲେ ମେଷ ରାଶି ପାଇଁ ବର୍ତ୍ତମାନ ଜନ୍ମ ବୃହସ୍ପତି ଅଥବା ନିଜ ରାଶିରେ ବୃହସ୍ପତି ଅବସ୍ଥାନ କରିଛନ୍ତି। 22/4/2023 ଠାରୁ ମୀନ ରାଶିରୁ ମେଷ ରାଶିକୁ ବୃହସ୍ପତି ଚଳନ କରିବେ। ବୃହସ୍ପତିଙ୍କ ଚଳନରେ ରାମଚନ୍ଦ୍ର ରାଜା ହେବା କଥା, କିନ୍ତୁ ଏହି ଯୋଗରୁ ରାମଚନ୍ଦ୍ର ବନଗାମୀ ହେଲେ। ଏହାର ଅର୍ଥ ଏହି ସମୟରେ ମଧ୍ୟରେ ଆପଣ ବିଭିନ୍ନ ସ୍ଥାନକୁ ଆପଣଙ୍କ ଭ୍ରମଣର ଯୋଗ ମଧ୍ୟ ରହିବ, ଯାହା ଆପଣଙ୍କୁ ଆନନ୍ଦ ପ୍ରଦାନ କଲେ ମଧ୍ୟ ଆପଣ ଚାହୁଁଥିବା ଖୁସିକୁ ବିଶେଷ ଭାବେ ଉପଭୋଗ କରିପାରିବେ ନାହିଁ। ଅଯଥା ସମୟ ନଷ୍ଟ କରିବେ। ବିବାହରେ ବିଳମ୍ବ ହେବ। ପେଟ ରୋଗ ପରି ସମସ୍ୟା ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ଅଯଥା ଖର୍ଚ୍ଚାନ୍ତରେ ମଧ୍ୟ ଆପଣ ପଡ଼ିବେ। ଚାହୁଁନଥିଲେ ମଧ୍ୟ ଆପଣ ଏହି ସମସ୍ୟା ମଧ୍ୟ ଦେଇ ଗତି କରିପାରନ୍ତି। ସଞ୍ଚୟ ଅଧିକ ହୋଇପାରିବ ନାହିଁ। ଏହି ସମୟ ମଧ୍ୟରେ ଆପଣଙ୍କ ସଞ୍ଚୟ ଅଧିକ ହୋଇପାରିବନି। ଯାହା ବି ରୋଜଗାର ହେବ, ତାହା କେଉଁ ବାଟରେ ଖର୍ଚ୍ଚ ହେବ, ଆପଣ ଜାଣିବାକୁ ମଧ୍ୟ ଅସମର୍ଥ ହେବ। ମାନସିକ ଚିନ୍ତା ମଧ୍ୟ ଏହି ସମୟ ମଧ୍ୟରେ ଆପଣଙ୍କୁ ଲାଗି ରହିବ। ଅକ୍ଟୋବର ମାସ ପରଠାରୁ କିଛି ମାତ୍ରାରେ ଆପଣଙ୍କୁ ସୁଫଳ ମଧ୍ୟ ମିଳିବ। ବୃଷ ରାଶି। ବୃଷ ରାଶି ପାଇଁ ବୃହସ୍ପତି ଦ୍ୱାଦଶ ଏବଂ ରାହୁ ଯୁକ୍ତ ହୋଇ ରହିଛନ୍ତି। ଯେହେତୁ ରାହୁ ବର୍ତ୍ତମାନ ମେଷ ରାଶିରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ରାହୁ ଯୁକ୍ତ ହେବେ 22 ତାରିଖରୁ ବୃହସ୍ପତି। ଏହା ଯୋଗୁଁ ଗୁରୁଚଣ୍ଡାଳ ଦୋଷ ମଧ୍ୟ ସୃଷ୍ଟି ହୁଏ, ଯାହା ସର୍ବ ପ୍ରକାର ଅଶୁଭ ଫଳ ପ୍ରଦାନ କରେ। ଏହି ଯୋଗ ଥିଲେ ମାନସିକ ଅଶାନ୍ତି, ପରିବାରରେ କଳହ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ପତିପତ୍ନୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ମଧ୍ୟ ଲାଗି ରହିବ। ଯେଉଁମାନଙ୍କର ବିବାହ ହେଇପାରୁନି, ତାହା ମଧ୍ୟ ଆହୁରି ମଧ୍ୟ ବିଳମ୍ବ ହେବ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସହ ମତାନ୍ତର ମଧ୍ୟ ଲାଗି ରହିବ। ଯାନବାହନରେ ସର୍ବଦା ସତର୍କତା ଆପଣ ଅବଲମ୍ବନ କରନ୍ତୁ। ଭଲରେ ରହିବାକୁ ଚାହୁଁଥିଲେ ମଧ୍ୟ ସେ ପରିସ୍ଥିତି ଖରାପ ହେବାକୁ ଅଧିକ ସମୟ ଲାଗିବ ନାହିଁ। ନିଯୁକ୍ତିରେ ବିଳମ୍ବ ପରି ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେବ। ଏହି ସବୁ ସମସ୍ୟା ଯଦି ଆପଣଙ୍କୁ ଦେଖାଯାଏ, ତାହେଲେ ଏହି ମନ୍ତ୍ରଟି ଜପ କରନ୍ତୁ। ଓଂ ଗୋପାଳାୟ ଉତ୍ତର ଧ୍ୱଜାୟ ନମ। ତୁଳସୀ ମାଳରେ ଏହି ମନ୍ତ୍ରକୁ 108 ଥର ଯଦି ଜପ କରିବେ, ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଏକାଦଶସ୍ଥ ଏବଂ 30/10/2023 ଯାଏଁ ରାହୁଯୁକ୍ତ ହୋଇ ରହିବେ। ଏହି ଯୋଗ କିଛି ମାତ୍ରାରେ ଖରାପ ଫଳ ପ୍ରଦାନ କଲେ ମଧ୍ୟ ବିଭିନ୍ନ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ କରାଇବ। ଏହି 13 ମାସ ସମୟ ମଧ୍ୟରେ ବିବାହ ଆପଣଙ୍କର ସୁନିଶ୍ଚିତ ହେବ। ଯଦି ବିବାହ ବ୍ରତ କିମ୍ବା କୌଣସି ଧର୍ମ କାର୍ଯ୍ୟରେ ଆପଣଙ୍କର ବିଳମ୍ବ ହୋଇଥାଏ, ତାହେଲେ ଏହି ଯୋଗରେ ତାହା ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ହେବ। ନୂତନ କର୍ମ ନିଯୁକ୍ତି ପାଇଁ ଏହି ଯୋଗ ନିହାତି ଆପଣଙ୍କୁ ସୁଖଦ ସାବ୍ୟସ୍ତ ହେବ। ଗୃହରେ ସୁଖ ଓ ଶାନ୍ତି ଆପଣଙ୍କର ନିଶ୍ଚିନ୍ତ ଭାବେ ବଜାୟ ରହିବ। କର୍ମ ଚଞ୍ଚଳ ହେବେ। ଧନ ଲାଭର ମଧ୍ୟ ଯୋଗ ରହିଛି। ତାହା ସତ୍ତ୍ୱେ ମଧ୍ୟ ଯଦି କିଛି ଅସୁବିଧା ଆପଣଙ୍କୁ ଦେଖାଦେଉଥାଏ, ଏପରି ପରିସ୍ଥିତିରେ ଓಂ କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ତୁଳସୀ ମାଳରେ 108 ଥର ଜପ କଲେ ଶୁଭ ଫଳ ପ୍ରାପ୍ତ ହୁଏ। କର୍କଟ ରାଶି। କର୍କଟ ରାଶି ପାଇଁ ବୃହସ୍ପତି ଦଶମସ୍ଥ ଏବଂ 30 ଅକ୍ଟୋବର 2023 ମସିହା ଯାଏଁ ରାହୁଯୁକ୍ତ ହୋଇ ରହିବେ। ଦଶମ ବୃହସ୍ପତିରେ ମଧୁ କୈଟବର ବିନାଶ ହେଲା। ଏହାର ଅର୍ଥ ଆପଣ ଆପଣଙ୍କ ଜୀବନଚର୍ଯ୍ୟାର ପ୍ରତ୍ୟେକ ପରିସ୍ଥିତିକୁ ବହୁ ସାବଧାନତାର ସହ ଆପଣ ନିର୍ବାହ କରନ୍ତୁ, ନଚେତ୍ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ବାଧା ଉପୁଜିପାରେ। ସନ୍ତାନ ସନ୍ତତିଙ୍କ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ଚିନ୍ତାରେ ରହିବେ। ନିଜର ଆଣ୍ଠୁ ଗଣ୍ଠି ବ୍ୟଥା ପରି ସମସ୍ୟା ମଧ୍ୟ ଦେଖାଦେବ। ଆପଣଙ୍କ ଋଣ ଭାର ମଧ୍ୟ ବଢ଼ିପାରେ। ଚିନ୍ତା କରିଥିବା ଯୋଜନାକୁ ସଫଳ କରିବା ପାଇଁ ବହୁ ବିଳମ୍ବ ମଧ୍ୟ ହେବ। ସର୍ବଦା ମାନସିକ ଚିନ୍ତାରେ ରହିବେ। ଯାନବାହନରେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଚାକିରିରେ ଯୋଗଦାନ କ୍ଷେତ୍ରରେ ବିଳମ୍ବ ହେବାର ମଧ୍ୟ ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ ନିଜକୁ ସୁଚିନ୍ତିତ ଏବଂ ମନକୁ ଶାନ୍ତ ରଖିବା ପାଇଁ ଓಂ ହିରଣ୍ୟ ଗର୍ଭାୟ ରୂପିଣେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ମଙ୍ଗଳ ପ୍ରାପ୍ତି ହେବ। ଏହା ଥିଲା ମେଷ, ବୃଷ, ମିଥୁନ, କର୍କଟ ଏହି ଚାରୋଟି ରାଶିକୁ ଯେଉଁ ମେଷ ରାଶିକୁ ବୃହସ୍ପତିଙ୍କ ଚଳନ ହେବେ, ତାହା ଦ୍ୱାରା ଏହି ଚାରୋଟି ରାଶିରେ କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲ ଆଷ୍ଟ୍ରୋ କେୟାରକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ନିଶ୍ଚିନ୍ତ ଭାବରେ ମିଳିପାରିବ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।